पिटी पिटी पिठी फटेई मारी देला स्वामी। जेउ हात धरी स्वामी घर को आनीथिला सेई हात रे मारी देला। आउ जो हात रे सिंदूर पिंधेथिला सेई हात रे स्त्री रक्त रे होली खेलिला। स्वामी साजिला सैतान आउ नेई गला स्त्री रो जीवन। आज्ञा हाँ कंसई ठारु भी बळीगला स्वामी। केईटा टंकार जौतुक पाई स्त्री को मारी देला जौतुक लोभी स्वामी। विवाहर चारि वर्ष बीती जाइथिबा बेले स्त्री ठारु मन छाड़ी जाइथिला स्वामीर। आउ निज स्त्री रो हत्या पाई निजे रचिथिला षडयंत्र। स्त्री को मारी आत्महत्यार रूप देइथिला स्वामी किंतु सबु किछि धरा पड़गला। केईटा टंका पाई ससुर घर लोक केमिति मणिषरु अमणिष पालटी जाइथिले सबु सत सामना को आसिला। आउ सासु ससुर स्वामी मिसी मारी देइथिले स्त्री को। आज्ञा हाँ जहाकु विवाह करी सात जन्मर साथी साजिथिला आउ जहाकु विवाह करी इह काल पर कालर देवता सजिथिला सेई देवता एठी दानव साजिला। आउ ताकु झुणी झुणी मारी देला। एपटे निज झियो को मारी देथिबा अभिजोग करिछंती झियोर परिवार लोके। तेबे सुणी नियंतु कौन कहुचंती झियोर परिवार लोके। ତାପରେ ମୋ ଛୁଆ ବାପା ଭାବୁଲି ପଚାରିଲା ବେଳକୁ ଛୁଆ ବାପା ତାଙ୍କର ଘରେ କେହି ନାହାନ୍ତି କହିଲେ ତୁ ଚାଲ ଭିତରକୁ ଚାଲେ। ତାପରେ ଦେଖିଲୁ ସବୁ କେଉଁଠି ସବୁ କ'ଣ ଦିଆ ହେଇଛି କ'ଣ କରିଛି କେବଳ ତା ବ୍ୟାକ ହାତ ଆଉ ପିଠିର ପାଇନି ପେଟରେ ବ୍ୟାକରେ ଭାସି ଯଦି ଦେଇଥାନ୍ତା ତାଙ୍କୁ ଚାରି ପିଠି ଦେଇଥାନ୍ତା ମଝି କେମିତି ଫାଙ୍କା ରହିଲା। ଶୁଣିଲେ ତ ଘର କଳି ଯୋଗୁଁ ଝିଅକୁ ଆଣିବା ପାଇଁ ସ୍ୱାମୀ ଘରକୁ ଅଟୋ ପଠାଯାଇଥିଲା କିନ୍ତୁ ସେମାନେ ଅଟୋକୁ ଫେରାଇ ଦେଇଥିଲେ। ଆଉ କିଛି ସମୟ ପରେ ଝିଅ ଆତ୍ମହତ୍ୟା କରିଦେଇଛି ବୋଲି ସ୍ୱାମୀ ଘରୁ ଫୋନ୍ ଆସିଲା। ଆମେ ହସ୍ପିଟାଲକୁ ଆସି ଦେଖିବା ବେଳକୁ ଝିଅ ଦେହରେ ଖଣ୍ଡିଆ ଦାଗ ଅଛି। ଏଇଠୁ ଜଣାପଡ଼ୁଛି ଆମ ଝିଅକୁ ସେମାନେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଛନ୍ତି। ତେବେ ଏପରି କିଛି କହିଛନ୍ତି ଝିଅର ପରିବାର ଲୋକେ। ଏଭଳି ଘଟଣା ଘଟିଛି ଚାନ୍ଦବାଲି ଥାନା ଅଧୀନ କାଣ୍ଡ ଗରଡ଼ି ପଞ୍ଚାୟତ ବିଶ୍ରାମପୁର ଗାଁରେ। ଏହି ଗାଁରେ ରୋହିତ ପରିଡ଼ାଙ୍କ ଝିଅ ସିନୁଲତା ବିଶ୍ରାମପୁର ଗାଁର ସମୀର ପୁହାଣଙ୍କୁ 2019ରେ ବୈଦିକ ରୀତିରେ ବିବାହ କରିଥିଲେ। ଯୌତୁକ ଓ ପାରିବାରିକ କଳହ ପାଇଁ ଝିଅ ସିନୁଲତାଙ୍କୁ ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତ ସିନୁଲତାଙ୍କ ବାପ ଘର ଲୋକେ। ତେବେ ଖବର ପାଇ ଚାନ୍ଦବାଲି ଥାନା ଅଧିକାରୀଙ୍କ ସହିତ ପୋଲିସ ଟିମ୍ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ପାଇଁ ତଦନ୍ତ ଆରମ୍ଭ କରିଛନ୍ତି। ମୃତକଙ୍କ ବାପ ଘର ପକ୍ଷରୁ ଚାନ୍ଦବାଲି ଥାନାରେ ଅଭିଯୋଗ ଆଧାରରେ ଏକ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ତେବେ ଆଗକୁ ଜଣାପଡ଼ିବ ଇଏ ହତ୍ୟା ନା ଆତ୍ମହତ୍ୟା। ଆଉ ଯଦି ହତ୍ୟା ତେବେ ଦୋଷୀକୁ ତାର ଦୋଷ ପାଇଁ କ'ଣ ଦଣ୍ଡ ମିଳୁଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ ଏ1 ଓଡ଼ିଆ।